କୋଇଡ଼ାରେ ପଚାଶ ବେଡ୍ର ଅକ୍ସିଜେନ୍ ବ୍ୟବସ୍ଥା, କୋଇଡ଼ାର ଯୋଉ ଆର୍ଏସ୍ପି ର ହସ୍ପିଟାଲ ଅଛି, ଏଇଠି ଲକ୍ଷ୍ମଣ ମୁଣ୍ଡା ମହାଶୟ ବି ଉପସ୍ଥିତ ଅଛନ୍ତି, ବଣିର ମାନ୍ୟବର ବିଧାୟକ, ଜୁଏଲ ବାବୁଙ୍କର ଜନ୍ମଭୂମି, ଖଣି ଖଦାନ ଅଞ୍ଚଳ କୋଇଡ଼ା, କୋଇଡ଼ାରେ ବି ପଚାଶ ବେଡ୍ର ଅକ୍ସିଜେନ୍ ବାଲା ବ୍ୟବସ୍ଥା। ସିରିୟସ୍ ପେସେଣ୍ଟ ମାନଙ୍କୁ ରାଉରକେଲା କିମ୍ବା ଅନ୍ୟ କୋଉଠିକି ନିଆଯାଇପାରେ, କିନ୍ତୁ ତୁରନ୍ତ ଅକ୍ସିଜେନ୍ର ଆବଶ୍ୟକତାକୁ ପୁରା କରିବା ପାଇଁ ପଚାଶ ବେଡ୍ର ଦୀପକଜୀ ଆଉ ସୋମା ମଣ୍ଡଳ ମ୍ୟାଡମ୍ ୟାକୁ ଆପଣ ଚିନ୍ତା କରନ୍ତୁ। ସେଭଳିଆ ବଡ଼ବିଲ୍ରେ, କେଉଁଝର ଜିଲ୍ଲାର ବଡ଼ବିଲ୍ ବଲାଣି ଅଞ୍ଚଳରେ ଯୋଉଠି ସେଲ୍ର ବହୁତ ବଡ଼ କାମ ଅଛି, ସେଇଠି ବି ଶହେ ବେଡ୍ର ହସ୍ପିଟାଲ ନିଜ ଖର୍ଚ୍ଚରେ ନିଜ ଡକ୍ଟର ବ୍ୟବସ୍ଥାରେ କର୍ପୋରେଟ ଆସୋସିଏସନ ମାଧ୍ୟମରେ ସେଲ୍ ଦାୟିତ୍ୱ ନବ। ସେଲ୍ ଟେଷ୍ଟିଂରେ ଗତଥର କୋରୋନା ପ୍ରଭାବ ବେଳେ 500 ଟେଷ୍ଟିଂ କାପାସିଟିର ମେସିନ ସେଲ୍ରେ ଲାଗିଛି। ମତେ ସୂଚନା ଦିଆଗଲା ଏଠି ଏବେ 100,000 ଟେଷ୍ଟିଂର ବ୍ୟବସ୍ଥା ଏଠି ଆଗାମୀ ଦିନରେ ହେବା ପାଇଁ ଯାଉଛି। ରାଉରକେଲା ଧୀରେ ଧୀରେ ପଶ୍ଚିମ ଓଡ଼ିଶାର, ମୁଁ ଏବେ ହିସାବ କରି ଦେଖୁଥିଲି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ଇଏ ଯୋଉ ଅଞ୍ଚଳ ଅଛି ଏହାର କେନ୍ଦ୍ରବିନ୍ଦୁ ହେଲା ରାଉରକେଲା। କିଛି ଅଞ୍ଚଳ ଅନୁଗୁଳ ଜିଲ୍ଲାର ବି ଅଞ୍ଚଳ ପାଲଡ଼ା ସବ୍ ଡିଭିଜନକୁ ମିଶେଇଲେ ସ୍ୱାଭାବିକ ଭାବେ ଏହାର ମୂଳ ପେଣ୍ଠସ୍ଥଳୀ ରାଉରକେଲା। ରାଉରକେଲା ଠୁ ଆରମ୍ଭ କରିକି ସୁନ୍ଦରଗଡ଼, ସମ୍ବଲପୁର ପର୍ଯ୍ୟନ୍ତ ଇଏ ଯୋଉ LNT ରୋଡ୍ ଅଛି ଏ ଅଞ୍ଚଳରେ, ଝାରସୁଗୁଡ଼ା ଏୟାରପୋର୍ଟ, ରାଉରକେଲା ଏୟାରପୋର୍ଟ, ଏଇ ଯୋଉ ଅଞ୍ଚଳରେ, ଏଠି ଜୁଏଲ ବାବୁ ଉଲ୍ଲେଖ କରୁଥିଲେ NTPC ଦ୍ୱାରା ବନିଥିବା ହସ୍ପିଟାଲ ସମ୍ପର୍କରେ ସୁନ୍ଦରଗଡ଼ରେ। ମୁଁ ଏବେ ଏବେ NTPC ର CMD ସାଙ୍ଗରେ ଆଲୋଚନା କରିଛି, କଲେକ୍ଟର ସ୍ଥାନୀୟ NTPC ଅଧିକାରୀମାନଙ୍କୁ ତାଙ୍କ ଅପେକ୍ଷା ରଖନ୍ତୁ। ମୋ କାନରେ ଥିଲା ସେଠି 20 ଭେଣ୍ଟିଲେଟର ଅଛି, ସେଠି ବି NTPC ଆମେ ଅପେକ୍ଷା ରଖିବା, କମ୍ 100 ଭେଣ୍ଟିଲେଟର ବାଲା ବ୍ୟବସ୍ଥା ସୁନ୍ଦରଗଡ଼ ହେଡ଼କ୍ୱାର୍ଟର ହସ୍ପିଟାଲରେ ଉପଲବ୍ଧ କରାଯାଉ।